ତମେ କହିପାରିବ ନା ଆଜି କହୁନା କହିଲେ ତମେ ଆଡ଼ ପଳିଆ ନା এটা লাইট বোর্ড পয়সা ଜନମନ ହର୍ଷଣକାରୀ ଏବଂ ଜନମନକୁ ଆକର୍ଷଣ କରିପାରୁଥିବା ଏ ପ୍ରକାର ଯେଉଁ ରଥର ଚାଉଳି ମହାଦେବୀଙ୍କର ଯେଉଁ ରଥ ଯାଉଛନ୍ତି ସେ ରଥରେ କେବଳ ଜଣେ ସାଧାରଣ ସାରଥୀ ନାହାନ୍ତି। ଏ ସୃଷ୍ଟିକୁ ଯିଏ ସୃଷ୍ଟି କରିଛନ୍ତି, ଏ ଜଗତକୁ ଯିଏ ସୃଷ୍ଟି କରୁଛନ୍ତି ସେହି ହେଉଛନ୍ତି ଚତୁରାନନ ପଦ୍ମଜ୍ୟୋତି, ସେ ହେଉଛନ୍ତି ବ୍ରହ୍ମା। ତେଣୁ ସେ ବ୍ରହ୍ମା ଯାହାଙ୍କ ରଥରେ ଆରୋହଣ କରିଛନ୍ତି ସାରଥୀ ଭାବରେ, ତେଣୁ ସାରଥୀ ଭାବରେ ତାଙ୍କୁ ଆଗକୁ ନେଇଯାଉଛନ୍ତି।